ଆପଣ ଦେଖୁଥିବେ ମୁଁ ଆସିଥିଲି ଯାଜପୁରରୁ। ତ ଏଇଟା ହେଉଛି ବାଲେଶ୍ୱର ଜିଲ୍ଲା ସିମିଳିଆ ବ୍ଲକ ଖଇରା ବ୍ଲକ ଆଉ ନଅଙ୍ଗ ପଞ୍ଚାୟତର। ତ ମୁଁ ଆସିଥିଲି ଯେତିକି ମୋ ଦ୍ୱାରା ସମ୍ଭବ ହେଲା ମୋ ହାତ ଭିକ୍ଷା ମାଗିକି ମୁଁ ଆସିଥିଲି ତାଙ୍କୁ ସହଯୋଗ କରିବା ପାଇଁ। ତ ଯେତିକି ମୋ ଦ୍ୱାରା ସମ୍ଭବ ହେଲା ତ ମୁଁ ଆପଣମାନଙ୍କୁ ସହଯୋଗ କରୁଛି। ତ ଆଗକୁ ଆଉ କିଛି ସହଯୋଗ କରିବା ପାଇଁ ମୁଁ ନିଶ୍ଚିତ ଆଶା ବିଶ୍ୱାସ ଆପଣମାନଙ୍କୁ ଦେଇକି ଯାଉଛି। ଯେତିକି ମୋ ଦ୍ୱାରା ଭୁଲୁଛି ମୁଁ ମାନେ ଟଙ୍କାଟେ ବରଂ ହଉ ନିଶ୍ଚିତ ଆପଣଙ୍କୁ ସାହାଯ୍ୟ ହାତ ବଢ଼େଇବି। ସେ ବିଶ୍ୱାସ ଭରସା ମୋ ଓଡ଼ିଶାବାସୀଙ୍କୁ ମୋ ହାତ ଯୋଡ଼ିକି ଅନୁରୋଧ କରୁଛି। ଦେଖିପାରୁଛୁ ତାଙ୍କ ଗଜେନ୍ଦ୍ର ପ୍ରସାଦ ବେହେରାଙ୍କର ମିସେସ୍ କେମିତି କାନ୍ଦିକି ପଇସାଟାକୁ ନେଉଛନ୍ତି, କି କଷ୍ଟ କି ଦୁଃଖରେ ଅଛନ୍ତି। ତାଙ୍କର ମାନେ ରୋଜଗାରକ୍ଷମ ସେଇ ମେଡିକାଲ ଖର୍ଚ୍ଚ କରି ସେ ନିଜେ ଖଟିଲେ ରୋଜଗାର କରିବେ ନାଇଁ ଖର୍ଚ୍ଚ କରିବେ। 2 ବର୍ଷ ହେଲା ପଢ଼ିଛନ୍ତି, ତାଙ୍କ ପରିବାରଟା କେମିତି ହାହାକାର ଅଛନ୍ତି। ସମସ୍ତେ ଗ୍ରାମବାସୀ ତାଙ୍କ ବନ୍ଧୁବାନ୍ଧବ ସମସ୍ତେ ଅଛନ୍ତି। ତ ମୋର ଓଡ଼ିଶାବାସୀଙ୍କୁ ନିବେଦନ ଆପଣମାନେ କ'ଣ କହୁଛନ୍ତି, ଆପଣମାନେ କ'ଣ କହିବେ ଓଡ଼ିଶାବାସୀଙ୍କୁ? ଓଡ଼ିଶାବାସୀଙ୍କୁ ଆମର ଅନୁରୋଧ, ସମସ୍ତେ ଯଦି ଟଙ୍କାଟିଏ ସାହାଯ୍ୟ କରନ୍ତି ତା ପାଖରେ ବହୁତ, କିନ୍ତୁ ସେଇ ମନୋବୃତ୍ତି ନେଇ ସମସ୍ତେ କିଛି କିଛି ଯିଏ ଯାହା ଖୁସି ସେ ସାହାଯ୍ୟ କରନ୍ତୁ। କରିବା ନିହାତି ଆବଶ୍ୟକ ଅଛି। ଆମେ ପରା ମଣିଷ, ତେଣୁ ଆମ ଭିତରେ ଯେଉଁ ମଣିଷ ପଣିଆ ଅଛି ସେଇ ମଣିଷ ପଣିଆ ପାଇଁ ସମସ୍ତଙ୍କର ଆମର କିଛି କିଛି ସାହାଯ୍ୟ କରିବା ଉଚିତ।